ରାତି ପହିଲେ ରଥଯାତ୍ରା ନବଦିନାତ୍ମକ ଯାତ୍ରାରେ ବଡ଼ତାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧାବ୍ରତେ ଏଥିପାଇଁ ରଥ ପ୍ରସ୍ତୁତ ପଥ ବି ପ୍ରସ୍ତୁତ ଅପେକ୍ଷା କେବଳ ମହାବାହୁଙ୍କ ଆଗମନକୁ ରଥଖଳାକୁ ଆଜ୍ଞାମଳ ବିଜେ କଲେ ପୂଜା ପଣ୍ଡା ମହାପ୍ରଭୁଙ୍କ ଆଜ୍ଞାମଳ ପାଇବା ପରେ ସିଂହଦ୍ୱାର ଚକଡ଼ାକୁ ଯିବ ତିନି ରଥ ସେପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର ଜଳ ସ୍ଥଳ ଓ ଆକାଶ ପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ ସହରକୁ ବାରଟି ଜୋନ୍ ଏବଂ ବଡ଼ଦାଣ୍ଡକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ 10 ଜଣ ଅତିରିକ୍ତ ଏସ୍ପି 31 ଡିଏସ୍ପି 64 ଇନ୍ସପେକ୍ଟର 222 ଏଏସ୍ଆଇ ଓ ଏସ୍ଆଇ ହେବେ ମୁତୟନ ପୁରୀ ପାଇଁ ସବୁ ପ୍ରବେଶ ପଥ ସିଲ୍ ହେବ ସିସିଟିଭି ନଜରରେ ରହିବ ପୁରୀ ସହର ଆଜି ରାତି 8ରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିବ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼େଇ ରହିଛନ୍ତି ଆଲୋକ ଯେଉଁ ଅପେକ୍ଷା କରାଯାଉଥିଲା ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି ଆଉ ଗୋଟିଏ ଦିନର ବାକି ରହିଛି ଅର୍ଥାତ୍ ଆସନ୍ତାକାଲି ବଡ଼ଦାଣ୍ଡକୁ ଓହ୍ଲାଇବେ ବଡ଼ ଠାକୁର ପ୍ରସ୍ତୁତି କିଭଳି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ନିଶ୍ଚିତ ମାଧୁରୀ ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି କାହିଁକି ନା ରାତି ପାଇଲେ ଚତୁର୍ଦ୍ଧା ବିଗ୍ରହ ବଡ଼ଦାଣ୍ଡକୁ ଓହ୍ଲାଇବେ ରଥାରୂଢ଼ ଅବସ୍ଥାରେ ନବଦିନାତ୍ମକ ଯାତ୍ରା କରିବେ ଆଡ଼ପ ମଣ୍ଡପକୁ ଏବଂ ରତ୍ନବେଦୀ ଛାଡ଼ି ଜନ୍ମବେଦିକି ଯାତ୍ରା କରିବେ ଆପଣ ଦେଖିଲେ କିଛି ସମୟ ପୂର୍ବରୁ ମଧ୍ୟ ତିନି ରଥ ଉପରକୁ ଆଜ୍ଞାମାଳ ବିଜେ ହୋଇଯାଇଛି ଏବଂ ବର୍ତ୍ତମାନ ଆଜ୍ଞାମାଳ ବିଜେ ହେବା ପରେ ତିନି ରଥକୁ ରଥଖଳା ନିକଟରୁ ସିଂହଦ୍ୱାର ନିକଟକୁ ଟଣାଯିବ ନିଶ୍ଚିତ ଭାବରେ ପରିବେଶ ଅତି ନିଆରା ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଯେହେତୁ ଆପଣ ପଚାରିଲେ ପୋଲିସ ପ୍ରଶାସନ ବ୍ୟବସ୍ଥା କ'ଣ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା ମାଧୁରୀ ଆମର ଅଗଣିତ ଦର୍ଶକ ଦେଖୁଛନ୍ତି ପୁରା ବଡ଼ଦାଣ୍ଡ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ପୋଲିସର ଛାଉଣିରେ ହୋଇଯାଇଛି କାରଣ ସମସ୍ତଙ୍କର ଉପରେ ଗୋଟିଏ ରହିଛି ନଜର ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଚଳିତ ବର୍ଷ ରଥଯାତ୍ରା କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ହେବ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ମାଧୁରୀ ପାଖାପାଖି 65 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହୋଇପାରିବ ପୁରୀ ଏସ୍ପି ମଧ୍ୟ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ପୁରୀ ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ତମାମ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମାଧୁରୀ କରାଯାଇଛି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ କହିପାରିବେ ଆକାଶପଥ ହେଉ ସ୍ଥଳପଥ ହେଉ ଜଳପଥ ହେଉ ତିନି ଜାଗାରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବଡ଼ କଥା ହେଉଛି ଆଜି ରାତି 8ଠାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରୀ ବଡ଼ଦାଣ୍ଡକୁ କର୍ଫ୍ୟୁ ବଳବତ୍ତର ରହିବ 144 ଧାରା ଜାରି କରାଯିବ ଏବଂ ଗତକାଲିଠାରୁ ମଧ୍ୟ ଯେଉଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ହୋଟେଲ ଲଜିଂ ଧର୍ମଶାଳା ଅଛି ସେଠାରୁ ସମସ୍ତ ଲୋକମାନଙ୍କୁ ପର୍ଯ୍ୟଟକମାନଙ୍କୁ କାଢ଼ି ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଆଜି ମଧ୍ୟ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଆଜି ମଧ୍ୟ ଗୋଟେ ଟିମ୍ ଯାଇ ଚଢ଼ଉ କରିବ କାଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ହୋଟେଲ ଗୁଡ଼ିକ ସେଠାରେ କାଳେ ପର୍ଯ୍ୟଟକ ଯାତ୍ରୀ ଥିବେ କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ ତ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ଆମେ କହିପାରିବା ଘରେ ବସି ଗଣମାଧ୍ୟମ ଜରିଆରେ ମହାପ୍ରଭୁଙ୍କ ରଥଯାତ୍ରା ନୀତି ଦେଖିବେ ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନ ତିନୋଟି ପ୍ରଶାସନ ସମସ୍ତ ସମସ୍ତଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରିଛନ୍ତି ଏବଂ ମାଧୁରୀ ବଡ଼ କଥା ହେଉଛି ସେବାୟତ ସେବାୟତମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ସେଥିପାଇଁ ମଧ୍ୟ ସବୁ ସେବାୟତମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ବଡ଼ କଥା ହେଉଛି ଯେତେବେଳେ ରଥ ଟଣା ହେବ ମାଧୁରୀ ରଥ ଟଣା ବେଳେ ମହାପ୍ରଭୁଙ୍କ ସମ୍ମୁଖରେ କୌଣସି ସେବାୟତ ଯେଭଳି ଭାବେ ଠିଆ ହୋଇପାରିବେ ନାହିଁ ତା ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି କାରଣ ସ୍ପଷ୍ଟ ଭାବରେ ଭକ୍ତମାନେ ଘରେ ବସିକି ଗଣମାଧ୍ୟମ ଜରିଆରେ ଦର୍ଶନ କରିବେ ଆମେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ ରଥ ଖଳାରୁ ସିଂହଦ୍ୱାର ନିକଟକୁ ରଥ ଯିବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ମକ୍ଡ୍ରିଲ୍ କରାଯିବା ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏଇ ଜିନିଷଟି ଆଗାଇ ଯିବ ପଛେ ପଛେ ରଥ ଯିବ ତ ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ରଥ ଦୌଡ଼ି ମଧ୍ୟ ଲଗାଯାଉଛି ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଯିବୁ ଯେହେତୁ ନନ୍ଦିଘୋଷ ରଥ ପ୍ରଥମେ ଗଡ଼ିବ ଏଇ ରଥ ଖଳାରୁ ସିଂହଦ୍ୱାର ନିକଟକୁ ସେଥିପାଇଁ ଆମେ କହିପାରୁ ରଥ ଦୌଡ଼ି ମଧ୍ୟ ଲଗାଯାଉଛି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପରିବେଶ ତ ଅତ୍ୟନ୍ତ ନିଆରା ରହିଛି ତ ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଯାଇଛି ମହାପ୍ରଭୁଙ୍କ ରଥଯାତ୍ରାରୁ ସମସ୍ତେ ବଞ୍ଚିତ ହେଲେ କିନ୍ତୁ ଆମେ କହିପାରିବା ଆଲୋକ ଆମେ ଏଠି କହିପାରିବା ଯେ ଇଏ ଗୋଟେ ଭାବପୂର୍ଣ୍ଣର ମୁହୂର୍ତ୍ତ ବା ଭାବବେଗ ସହିତ ଜଡ଼ିତ ସମସ୍ତ ଭକ୍ତଙ୍କର କିନ୍ତୁ ଆଲୋକ ଜାଣିବାକୁ ଚାହିଁବୁ ଯଦି କୌଣସି ଅମାନିଆ ମାନେ ସେଭଳି କୌଣସି ଇଏ ନିୟମକୁ ଯେଉଁ ନିୟମ ରହିଛି ପ୍ରଶାସନ ପକ୍ଷରୁ ଯେଉଁ ନିୟମ ରହିଛି ଯଦିଓ ସେ ନିୟମକୁ ସେମାନେ ଭାଙ୍ଗିଲେ ତ ପ୍ରଶାସନ ଏବଂ ପୋଲିସ ପ୍ରଶାସନ କଥା କୁହାଯାଉ ବା ପୁରୀ ପ୍ରଶାସନ କେତେ ପ୍ରସ୍ତୁତ ଅଛନ୍ତି
ଦେଖନ୍ତୁ ପ୍ରଶାସନ ଯଦି ଅମାନିଆ ମାନେ ନିୟମ ଭାଙ୍ଗିଲେ ମାଧୁରୀ ପ୍ରଶାସନ କଠୋର ହେବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ଏବଂ ନିଶ୍ଚିତ ଭାବରେ କହିପାରିବା ପୁରୀର ଯେଉଁ ପ୍ରବେଶ ପଥ ରହିଛି ସେ ପ୍ରବେଶ ପଥକୁ ପ୍ରଥମେ ସିଲ୍ କରାଯାଉଛି, ପୁରା ନାକାବନ୍ଦୀ କରାଯିବ ଏବଂ ଯେଉଁ ଅମାନିଆ ମାନେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ଯେଉଁ ଅମାନିଆ ମାନେ ଛାତ ଉପରେ ରହିବେ ବାଲକୋନି ଉପରେ ରହିବେ, ଯଦି ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ସେମାନଙ୍କୁ ଦେଲା, ଯଦି ସେମାନେ ଧରା ପଡ଼ିଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସିଧାସଳଖ ପୋଲିସ ପ୍ରଶାସନ ଚେତାବନୀ ଦେଇଛି। ତେବେ ନିଶ୍ଚିତ ଭାବରେ ମାଧୁରୀ ଆମେ ଆଶା କରିବା ସମସ୍ତେ ଶୃଙ୍ଖଳିତ ସହିତ ଘରେ ବସି ମହାପ୍ରଭୁଙ୍କର ସେ ଦିବ୍ୟ ମୁହୂର୍ତ୍ତର ଦିବ୍ୟ ଦର୍ଶନ ନିଅନ୍ତୁ, ମହାପ୍ରଭୁଙ୍କୁ ରଥଯାତ୍ରାର ଅନୁଭୂତି ନିଅନ୍ତୁ ଏବଂ ଆହୁରି ମଧ୍ୟ ଆମେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ। ସମ୍ପୂର୍ଣ୍ଣ ନିଆରା ହେଉଛି ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ପରମ୍ପରା ଶ୍ରୀକ୍ଷେତ୍ରରେ ଖେଳି ଯାଇଛି, କାହିଁକି ନା ସମସ୍ତଙ୍କର ଆଶା ଥାଏ ମହାପ୍ରଭୁଙ୍କର ସେ ରଥ ଟଣା ନୀତି ଟିକେ ଦେଖିବାକୁ, କିନ୍ତୁ କୋଭିଡ୍ ନିୟମ ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରାଚୀରି ହୋଇ ଠିଆ ହୋଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ, କୌଣସି ଅମାନିଆ ଆସିପାରିବେ ନାହିଁ, ଯିଏ ବି ଆସିବେ ତା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। କିନ୍ତୁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେହେତୁ ନନ୍ଦିଘୋଷ ରଥ ପ୍ରଥମେ ରଥଖଳରୁ ସିଂହଦ୍ୱାର ନିକଟକୁ ଯିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭୋଇ ସେବାୟତମାନଙ୍କ ଦ୍ୱାରା ରଥ ଦୌଡ଼ି ବର୍ତ୍ତମାନ ରଥରେ ଲଗା ହୋଇଛି ଆଉ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଘଣ୍ଟୁଆ ସେବାୟତମାନେ ଆସିବେ, ରଥ ଉପରେ ଚଢ଼ିବେ, ଘଣ୍ଟ ବାଜିବ, ଘରଘର ନାଦରେ ରଥଖଳାରୁ ସିଂହଦ୍ୱାର ନିକଟକୁ ତିନି ରଥ ଯିବ। ନିଶ୍ଚିତ ଭାବରେ ଏ ପରିବେଶ ଅତ୍ୟନ୍ତ ଅନନ୍ୟ ରହିଥିବ, ଏ ପରିବେଶ ଅତ୍ୟନ୍ତ ନିଆରା ରହିଥିବ, ଏ ପରିବେଶ ଅତ୍ୟନ୍ତ ଆଧ୍ୟାତ୍ମିକ ରହିଥିବ। କିନ୍ତୁ ମାଧୁରୀ ବଡ଼ କଥା ହେଉଛି, ସବୁ କିଛି ଅନୁଷ୍ଠିତ ହେଉଛି ବିନା ଭକ୍ତରେ, ଭକ୍ତଙ୍କ ମନରେ ଅହେତୁକ ଦୁଃଖ, କିନ୍ତୁ କୋଭିଡ୍ କଟକଣା ପାଇଁ ଆମେ କହିପାରିବା ଭକ୍ତମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଭକ୍ତମାନେ କହିଛନ୍ତି ଆମେ ମହାପ୍ରଭୁଙ୍କ ରୀତିନୀତି ଉଜ୍ଜୀବିତ ରହୁ, ମହାପ୍ରଭୁଙ୍କ ପରମ୍ପରା ଉଜ୍ଜୀବିତ ରହୁ, ଯଦି ଆସନ୍ତା ବର୍ଷ ସ୍ଥିତି ସ୍ୱାଭାବିକ ହେବ ତେବେ ସେମାନେ ପୁନର୍ବାର ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ। ତେବେ ନିଶ୍ଚିତ ଭାବରେ ଆଶା କରିବା ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ସହିତ ଅନୁଷ୍ଠିତ ହେଉ। ଓକେ ଆଲୋକ, ଆଉ ଗୋଟେ କଥା ଆମେ ଦେଖିପାରୁଛେ ବର୍ତ୍ତମାନ ଭିଜୁଆଲରେ, ଯେ ବର୍ତ୍ତମାନ ରଥ ଦୌଡ଼ି ଲାଗୁଛି, ତ ସେ ନେଇ କୌଣସି ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଛି କି ଯେ ରଥଖଳାରୁ କେତେବେଳେ ରଥ ଗଡ଼ିବ? ଦେଖନ୍ତୁ ମାଧୁରୀ, ଯେତେବେଳେ ଆଜି ସକାଳୁ ଯେତେବେଳେ ଶ୍ରୀମନ୍ଦିର ଦ୍ୱାର ଫିଟିଲା, ମଙ୍ଗଳ ଆଳତୀ ମୈଲମ ତଡ଼ପ ଲାଗି ଅବକାଶ ନୀତି ପରେ ଯେ ପ୍ରଥମେ ସକାଳ ଧୂପ ବସିଲା ଏବଂ ସକାଳ ଧୂପ ଯେତେବେଳେ ଶେଷ ହେଲା, ସେତେବେଳେ ମହାପ୍ରଭୁଙ୍କ ଠାରୁ ତିନି ଗୋଟି ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ଆସିବା ପରେ ଆମେ କହିପାରିବା ବର୍ତ୍ତମାନ ଆଜ୍ଞାମାଳ ଲଗାଯାଇଛି ଏବଂ ଯେଉଁ ମହାରଣା ସେବାୟତମାନେ ରହିଛନ୍ତି, ମୁଖ୍ୟ ମହାରଣା ସେବାୟତମାନେ, ସେମାନଙ୍କ ଠାରୁ ଆଜ୍ଞାମାଳ ପ୍ରଦାନ କରାଯାଇଛି ଏବଂ ତିନି ରଥରେ ଆଜ୍ଞାମାଳ ଲଗାଯିବା ପରେ ବର୍ତ୍ତମାନ ପ୍ରସ୍ତୁତି ହେଉଛି। ତିନି ରଥ ସିଧାସଳଖ ରଥଖଳାରୁ ସିଂହଦ୍ୱାର ନିକଟକୁ ଅଭିମୁଖେ ଯାତ୍ରା କରିବ ବା ରଥ ଗଡ଼ିବ। ପ୍ରଥମେ ନନ୍ଦିଘୋଷ ରଥ ଗଡ଼ିବ, ପରେ ପରେ ବଡ଼ ଦେବୀ ସୁଭଦ୍ରାଙ୍କ ରଥ ଗଡ଼ିବ ଏବଂ ତାପରେ ମହାପ୍ରଭୁଙ୍କ କହିପାରିବେ ବଳଭଦ୍ରଙ୍କ ରଥ ଗଡ଼ିବ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖୁଛନ୍ତି ବ୍ରେକ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେହେତୁ ବ୍ରେକ୍ ଲାଗିବ, ବ୍ରେକ୍ ଲାଗିବ, ଡାହୁକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ, ଘଣ୍ଟୁଆ ମଧ୍ୟ ପ୍ରସ୍ତୁତ। ମାଧୁରୀ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବିଶ୍ୱନୀୟତାଙ୍କ ନନ୍ଦିଘୋଷ ରଥର ଇଏ ହେଉଛି ତାଜା ଦୃଶ୍ୟ, ସିଧାସଳଖ ଦୃଶ୍ୟ, ଘଣ୍ଟୁଆମାନେ ପ୍ରସ୍ତୁତ, ଡାହୁକ ପ୍ରସ୍ତୁତ ଏବଂ ନିଶ୍ଚିତ ଭାବରେ କହିପାରିବେ ଆଉ କିଛି ସମୟରେ ଅପେକ୍ଷା ବହୁତ ହୁଏ। ଆଉ କିଛି ସମୟ ଭିତରେ ବର୍ତ୍ତମାନ ରଥ ଘରଘର ନାଦରେ ଗଡ଼ିବ, ରଥ ଟଣା ହେବ ସିଂହଦ୍ୱାରରୁ, କହିପାରିବା ରଥଖଳାରୁ ସିଂହଦ୍ୱାର ନିକଟକୁ ରଥ ଗଡ଼ିବ। ସମସ୍ତେ ପ୍ରସ୍ତୁତ ହୋଇଛନ୍ତି, ଭୋଇ ସେବାୟତଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଏପଟେ ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରୁଛି, ପୁରା ଛାଉଣି ହୋଇକି ପୁରୀ ସହରରେ ପୁରା ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ଅତି ଶୃଙ୍ଖଳିତ ଭାବେ ରଥଯାତ୍ରା ହୋଇପାରିବ, ରଥ ଟଣାର ସିଧାସଳଖ ଦୃଶ୍ୟ ଆମେ ଦେଖିବୁ। ଭୋଇ ସେବାୟତଙ୍କ ହାତରେ ରଥ ଦୌଡ଼ି ଏବଂ ସମସ୍ତ ସେବାୟତ ଯେଉଁମାନେ ରଥ ନିର୍ମାଣ କରିଛନ୍ତି, ଭୋଇ ସେବାୟତ ହୁଅନ୍ତୁ, ଚିତ୍ରକାର ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ଆଲୋଚନା କରିବା। ଆଜ୍ଞା, କେତେ ଖୁସି, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ମହାପ୍ରଭୁଙ୍କ କାର୍ଯ୍ୟରେ। ଆଜି ନେତ୍ର ଉତ୍ସବ, ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ସିଂହଦ୍ୱାରକୁ ପହଞ୍ଚିବେ, କାଲି ଶ୍ରୀଗୁଣ୍ଡିଚା ରଥଯାତ୍ରା, ତା ଦେହରେ ମହାପ୍ରଭୁ ବିଜୟ କରିବେ, ତାପରେ ମହାରାଜା ଛେରାପରା କଲା ପରେ ଆମେ ପାଳିଆ ସେବକ ଘୋଡ଼ ବାନ୍ଧିବୁ, ତାପରେ ମହାପ୍ରଭୁଙ୍କ ରଥ। ଭାଗ୍ୟବାନ, ଯେଉଁ ରଥକୁ ଭକ୍ତ ଟାଣିବା କଥା ସେ ରଥକୁ ଆପଣ ଟାଣୁଛନ୍ତି, ବହୁତ ଭାଗ୍ୟବାନ, ବହୁତ ଆନନ୍ଦ ଲାଗୁଛି, ମହାପ୍ରଭୁଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିବୋଲ ହୁଳହୁଳ ଧ୍ୱନିରେ ମାଧୁରୀ ସମ୍ପୂର୍ଣ୍ଣ ପରିବେଶ ପ୍ରକମ୍ପିତ ହେଉଛି, ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି। ଆପଣ ଦେଖୁଛନ୍ତି ପୋଲିସ ପ୍ରଶାସନ ଦ୍ୱାରା ଆଉଟଡୋର କଡନ୍ ମଧ୍ୟ କରାଯାଇଛି, ଯେହେତୁ ରଥ ଟଣା ସମୟରେ କୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା କୌଣସି ଲୋକମାନେ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ରଥ ଟଣା ସମୟରେ ପ୍ରବେଶ ନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଆଉଟଡୋର କଡନ୍ ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ସେବାୟତଙ୍କ ହାତରେ ରଥ ଦୌଡ଼ି, ଘରଘର ନାଦରେ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଗଡ଼ିବ ରଥ। ପ୍ରଥମେ ନନ୍ଦିଘୋଷ ରଥ ଗଡ଼ିବ, ପରେ ପରେ ଦେବୀ ସୁଭଦ୍ରାଙ୍କ ରଥ ଗଡ଼ିବ, ପରେ ପରେ ବଳଭଦ୍ରଙ୍କ ରଥ ଗଡ଼ିବ। ନିଶ୍ଚିତ ଭାବରେ ଯେଉଁ ପରିବେଶ ଦେଖୁଛନ୍ତି, ଛତିଶ ନିଯୋଗର ମହାନାୟକ ମଧ୍ୟ ଆମ ସହିତ ମାଧୁରୀ ଯୋଡ଼ି ହେଇଛନ୍ତି, ଛତିଶ ନିଯୋଗର ମହାନାୟକ। ଆଜ୍ଞା, କେତେ ପ୍ରସ୍ତୁତ, କେତେ ଖୁସି, ଆଜି ଭକ୍ତ ଟାଣୁନାହାନ୍ତି, ଆପଣମାନେ ଟାଣୁଛନ୍ତି, କେତେ ସୌଭାଗ୍ୟ ଆପଣଙ୍କର। ମହାପ୍ରଭୁ ହିଁ ମନକୁ ମନ ଯାଉଛନ୍ତି, ଆମେ ଖାଲି ମହାପ୍ରଭୁଙ୍କ ଡୋରରେ ହାତ ଲଗେଇଛୁ, ଭାରି ଆନନ୍ଦ, ଭାରି ଖୁସି। ମୋ ଭାଇମାନଙ୍କ ସହିତ ଆଜି ମହାପ୍ରଭୁଙ୍କ ରଥ ଟଣା ସେବାରେ ମୁଁ ଅଛି, ଆଉ ମୋ ସହିତ ମଧ୍ୟ ପ୍ରଶାସନିକ ବନ୍ଧୁ ମଧ୍ୟ ପରିବାର ଭଳିଆ ସହଯୋଗ କରୁଛନ୍ତି।
ଏହା ହିଁ ଏକ ଆନନ୍ଦର ପର୍ବ। ଆନନ୍ଦ ରଖିବା ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ହବ 200% ହବ ଆଜ୍ଞା। ସମସ୍ତ ରଥ ଟଣା ଆରମ୍ଭ ହେଇଗଲାଣି, ସେ ଦୃଶ୍ୟ ଆମେ ମଧ୍ୟ ଦେଖେଇବାକୁ ଚାହିଁବୁ ଆମର ଅଗଣିତ ଦର୍ଶକଙ୍କୁ। ଆମ ସହିତ ଯୁବ ଗବେଷକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା। ଘର ଘର ନାଦରେ ରଥ ଆସିବ, ଘଣ୍ଟୁଆ ପ୍ରସ୍ତୁତ, ଡାହୁକ ପ୍ରସ୍ତୁତ, କିଭଳି ଦେଖୁଛନ୍ତି ଏ ପରିବେଶ? ବାଜି ଉଠିଲା କାହାଳୀ ବିରାଜନ୍ତି ବନମାଳୀ, ମହାପ୍ରଭୁ ଆଜ୍ଞାମାଳ ତା ଉପରେ ବିଦ୍ୟମାନ ହୋଇଯାଇଛି, ସେଥିପାଇଁ ବିଜେ କାହାଳୀ ବାଜିବ ଆଉ ମହାପ୍ରଭୁଙ୍କର ଘଣ୍ଟୁଆ ମଧ୍ୟ ଘଣ୍ଟ ଘର ଘର ନାଦରେ ମହାପ୍ରଭୁଙ୍କର ଯେଉଁ ରଥ ପ୍ରଥମେ ନନ୍ଦିଘୋଷ ଟଣାଯିବ, କାହିଁକିନା ରଥତ୍ରୟକୁ ସମ୍ମାନ କରାଯାଇ ମହାପ୍ରଭୁଙ୍କର ସେ ଆଗମନ କରିଥାଏ। ମହାପ୍ରଭୁଙ୍କର ଦେଖନ୍ତୁ ଘଣ୍ଟ ମଧ୍ୟ ବାଜିଲାଣି, ନନ୍ଦିଘୋଷ ଆଜ୍ଞା ଆସିବ, ତାପରେ ତାଳ ଯାଇକି ଦେବୀ ଦଳନ, ତାପରେ ଯାଇକି ତାଳଧ୍ୱଜ ଆସିବ। ଯେତେବେଳେ ମହାପ୍ରଭୁ ଯିବେ ସେତେବେଳେ ମଧ୍ୟ ଆଗେ ଯିବେ ବଡ଼ବାଡ଼ ସାନ୍ତ, ଯିଏକି ବଳଭଦ୍ର, ତାପରେ ଯିବେ ସୁଭଦ୍ରା, ତାପରେ ଯିବେ ଜଗନ୍ନାଥ। କିନ୍ତୁ ଯେତେବେଳେ ଦକ୍ଷିଣ ମୋଡ଼ ହେବେ ସେତେବେଳେ ସୁଭଦ୍ରାଙ୍କର ରଥ ଆଗେ ଦକ୍ଷିଣ ମୋଡ଼ ହୋଇଥାଏ, ତାପରେ ବଳଭଦ୍ରଙ୍କର। ମହାପ୍ରଭୁ ସମସ୍ତଙ୍କୁ ସମାନ ଦିଅନ୍ତି, ସମାନ ଭାବରେ ଅଗ୍ରାଧିକାର ଦିଅନ୍ତି।